ଫରେନ୍ ର ଲୋକ ମାନେ ସବୁ ଆସୁଛନ୍, ଭେଟ ହଉଛନ୍। ଆଉଛି ଗୋଟେ ଟସ୍କ୍ରିନ୍ ବାଲା ଗୋଟେ ଜାଣିପାରିବେ ଭାଷା ଚୟନ କରିକରି, ଆପଣମାନେ ଇଂଲିଶ ଓଡ଼ିଆ କରି ଜାଣିପାରିବେ। ଫିଲ୍ମ ଦେଖିଛି ହେଡ଼ ମିସ୍ତ୍ରୀ ବିଶୁ ମହାରଣା, ହେଡ଼ ମିସ୍ତ୍ରୀ ବିଶୁ ମହାରଣା କାମ କରୁଛି। ଆମର କୋଣାର୍କ ମନ୍ଦିରର ଇତିହାସକୁ ନେଇକି ଫିଲ୍ମ ଭଲ ଚାଲିଛି। ଏଇଟା ହେଉଛି କୋଣାର୍କ ମନ୍ଦିରଟା, ଏବଂ ତାର ଗେଟ୍ ସାମ୍ନାରେ ଅଛି ଗୋଟେ ମ୍ୟୁଜିୟମ୍ ଟାଇପ୍ର, ଯେଉଁଠିକି ପଥର ଶିଳାଲିପି ସବୁ ରହିଛି, ଏବଂ ଅର୍କ କ୍ଷେତ୍ର ମାନେ ଏଠି ସେ ମନ୍ଦିର ବିଷୟରେ କିଛି ଡେସ୍କ୍ରାଇବ୍ କରାହେଇଛି ଏଇ ଭିତରେ ବର୍ତ୍ତମାନ ଅଛି। ଚାଲନ୍ତୁ ଏଇ ଭିତରକୁ ପଶିକି ଦେଖିବା ଭିତରେ କ'ଣ କ'ଣ ଅଛି। ଏବଂ ଏଗୁଡ଼ା କିଛି ଲୋକ ଦେଖିକି ଫେରୁଛନ୍। ଏବଂ ଏଇଟା ହେଉଛି ଏପଟ ଟଏଲେଟ୍ ରାସ୍ତା ଅଛି, ଆଉ ଏପଟେ ଅଛି ଏହା ହେଉଛି ଅର୍କ କ୍ଷେତ୍ରର ମେନ୍ ଏଣ୍ଟ୍ରି ଗେଟ୍। ଏଠି ସିକ୍ୟୁରିଟି ଚେକ୍ ଲାଗି ଦୁଇଟା ଆମର ମେସିନ୍ ଡିଟେକ୍ଟର ଅଛି, ମେଟାଲ ଡିଟେକ୍ଟର, ଏ ଭିତରେ ପଶିକି ଯିବା ପାଇଁ ପଡ଼ବା। ଆମେ ବର୍ତ୍ତମାନ ପଶିକିରି ଯିବା। ଦେଖିକି ଆସିଲି ଏବଂ ସେଠି ଟିକେଟ୍ କାଲି, ଟିକେଟ୍ ଦାମ ପଡ଼ିଲା ମୋତେ 50 ଟଙ୍କା ପଡ଼ିଲା। ଆଉ ଏଠି ଅଛି ଓଡ଼ିଶା ଇତିହାସ ଏବଂ ବଂଶାନୁକ୍ରମିକ ଶାସନ, ଏଇଟା ତାର ମାନେ ଇଣ୍ଡିଆର ମ୍ୟାପ୍ ଦିଆହେଇଛି, ଆଉ କେଉଁ ରାଜା କେତେ ମସିହାରେ ଶାସନ କରିଥିଲେ ଏଠି ଲେଖା ହେଇଛି। ନନ୍ଦବଂଶ, ସୂର୍ଯ୍ୟବଂଶ, ଚେଦିବଂଶ, ପୂର୍ଣ୍ଣଗଙ୍ଗ, ନଳଗଙ୍ଗ ସବୁ ରାଜାମାନଙ୍କର ଶାସନ କାଳ ଲେଖା ହେଇଛି। ଆଉ ଏଇଟା ହେଉଛି କୋଣାର୍କ ମନ୍ଦିରର ତା'ର ଷ୍ଟ୍ରକ୍ଚର୍ଟା, ଏଇଟା ତାର ମାନେ ଷ୍ଟ୍ରକ୍ଚର୍ଟା ଉପରେ ଏଇଟା ହେଉଛି ମୁଣ୍ଡି, ସେଇଟା ହେଉଛି ମୁଣ୍ଡି, ସେ ଉପରେ ହେଉଛି ମୁଣ୍ଡି, ମୁଣ୍ଡି ଗଣ୍ଡି ହାଡ଼ ସବୁ ଅଛି ଏଠି ତାର ସବୁ ତିଆରି କରାହେଇଛି। ଏଇଟା ହେଉଛି ଲିଙ୍ଗରାଜ ମନ୍ଦିରର ତା ଷ୍ଟ୍ରକ୍ଚର୍ ଅଛି, କେତେ ହାଇଟ୍ର କ'ଣ ଅଛି। ଏଇଟା ହେଉଛି ବୈତାଳ ମନ୍ଦିର, ଏଇଟା ହେଉଛି ମାନବ ଶରୀର ମନ୍ଦିର ତୁଳନା, ଏଇଟା ହେଉଛି ତିଆରି ହେଇଛି। ଏହା ହେଉଛି ସୂର୍ଯ୍ୟ ମନ୍ଦିରର କୋଣାର୍କ ମନ୍ଦିରର ତାର ଡାଇମଣ୍ଡ ଡାଇଗ୍ରାମଟା, ଏଇଟା ହେଉଛି ମନ୍ଦିରଟା ଏମିତି। ଆଉ ତାର ପଛରେ ଆଉ ଗୋଟେ ମନ୍ଦିର ଥିଲା ଯେଉଁଟାକି ଭଗ୍ନ ଅବସ୍ଥାରେ ଥିଲା, ତାକୁ ଅନୁମାନ ହିସାବରେ କରାହେଇଛି। ଆଉ ସେଇଟା ହେଉଛି ଏଣ୍ଟ୍ରି ଗେଟ୍, ଯେଉଁ ଆମେ ଯେଉଁ ପିଲୁ ଗଲେ ସେଇଟା ହେଉଛି ସେମିତି ଥିଲା। ତା'ପରେ ସେଇଟା ହେଉଛି ମେନ୍ ମନ୍ଦିର, ତା'ପରେ ଏଇଟା ସେ ଚକ ଗୁଡ଼ାକ ଆସିବ, ସେ ଚକ ଗୁଡ଼ା ଅଛି। ଏବଂ ଏପଟେ ଯେଉଁ କୋଣାର୍କ ମନ୍ଦିର ଯେଉଁ ଗଲାବେଳେ ଯେଉଁ ଇଟାରେ ଯେଉଁ ତିଆରି ହେଇଥିଲା ମନ୍ଦିରଟା, ଏଇଟା ସେଠି ଲେଖା ହେଇଛି ଏଠି ସୂର୍ଯ୍ୟ ମନ୍ଦିରର ଆନୁମାନିକ ସଂରଚନା, ଏଇଟା ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିରର ତା ଆନୁମାନିକ ହିସାବରେ କରିଛନ୍। ବହୁତ ବଢ଼ିଆ ଲାଗୁଛି ମୋତେ ଆସିକିରି ଜାଗା ଦେଖୁଛେ, ଏବଂ ପୁରୁଣା ପୁରୁଣା ସବୁ ମୂର୍ତ୍ତି ଦେଖୁଛେ, ଏବଂ ଏଠି ଫିଲ୍ମରେ ଦେଖିଲି ବହୁତ ବଢ଼ିଆ ଲାଗିଲା ମୋତେ। ଏବଂ ଜାଗାଟା ଭିତରେ ପଡ଼ି ଏସି ଫେସି ଲାଗିଛି, ଗୋଟେ ଭିଆଇପି ଲାଗୁଛି, ଆଉ ଫରେନ୍ର ଲୋକମାନେ ସବୁ ଆସୁଛନ୍, ଭେଟ ହେଉଛନ୍। ଫରେନ୍ର ପିଲାକା ସବୁ ନାହିଁ, ଫରେନ୍ର ବେଶୀ ଝିଅକା ଆସୁଛନ୍, ଲେଡ଼ିକି ଆସୁଛନ୍। ଆଉ ଚାଇନା ମାନା ଜାପାନୀ ମାନଙ୍କ କିଛି ଭେଟିଥିଲି, ୱାଟସଆପ କରୁଥା, ମୁଁ କିଛି ବୁଝି ନେଇପାରିଲି, ତାଙ୍କ ସାଙ୍ଗେ ତାଙ୍କ ସେଟିଂ କରିବି ଗୋଟେ ବଢ଼ିଆ ହେବା ସେଟିଂ କଲେ। ଏଇଟା ହେଉଛି ଗୋଟେ ଟସ୍କ୍ରିନ୍ ବାଲା ଗୋଟେ ଜାଣିପାରିବେ ଭାଷା ଚୟନ କରିକରି, ଆପଣମାନେ ଇଂଲିଶ ଓଡ଼ିଆ କରି ଜାଣିପାରିବେ, ଫିଲ୍ମ ଦେଖିପାରିବେ। ଏଠି ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟ ନମସ୍କାର ଦେଖେଇଲା, ତା'ପରେ ବେକର୍ମ ଏଠି, ତା'ପରେ ଭାରତର ସୂର୍ଯ୍ୟ ଉପାସନା, ଏଇଟା କୋଣାର୍କ କୁମ୍ଭାଳିମ ମଗଧାରା ଓଷାସୀ କଣ ମାର୍ତଣ୍ଡ, ଏଗୁଡ଼ା ହେଉଛି ଏଗୁଡ଼ା ହେଉଛି ସବୁ ଜିନିଷ ଗୁଡ଼ା, ଏଗୁଡ଼ା ସବୁ ପଢ଼ା ହେଇକି ପଡ଼ିବ। ଇରାନ ଗ୍ରୀକ୍ ଫ୍ରିକ୍ ସବୁ ଲେଖା ହେଇଛି ଏଠି। ଏଇଟା ଗୋଟେ ଟସ୍କ୍ରିନ୍ ବାଲା, ଆଉ ଏଇଟା ଗୋଟେ ହେଉଛି ବଡ଼ ଟିଭି ଲାଗିଛି ଗୋଟେ, ଯେନ୍ଟାକି ଆମର କୋଣାର୍କ ମନ୍ଦିର ବିଷୟରେ କହୁଛି, ଏଇଟା ଟସ୍କ୍ରିନ୍ ଟିଭିଟା, ସ୍ପିକର୍ ଲାଗିଛି। ମୁଇଁ ସେଠି ଦେଖିସାରିଲି, ଏଇଟା ଆଉ ଡାକୁ ଯିବା ଆଗରେ କ'ଣ କ'ଣ ଦେଖବା। ଏଇଟା ହେଉଛି ବର୍ତ୍ତମାନ କୋଣାର୍କ ମନ୍ଦିର ଯେମିତି ଥିଲା ବର୍ତ୍ତମାନ ଏଇଟା ତା'ର ଟାଇମ୍ଟା, ସେଇଟା ଭଙ୍ଗା ଭାଙ୍ଗି ଯାଇଛି, ତା'ର ମନ୍ଦିରଟା ଅଛି। ଆଉ ଏଡ଼ର ମନ୍ଦିରଟା ଯେଉଁ ଉପରେ ଯେଉଁ ଆଉ ଗୋଟେ ଥିଲା ମନ୍ଦିର, ସେଇଟା ମନ୍ଦିରଟା ନାହିଁ, ଆଉ ଗୋଟେ ଭଗ୍ନ ଅବସ୍ଥାରେ ଏଇଟା ମନ୍ଦିରଟା ଅଛି। ଏମିତି ସବୁ ସିଷ୍ଟମ୍ ଅଛି ବର୍ତ୍ତମାନ ଟାଇମ୍, ଏଇଟା କୋଣାର୍କ ମନ୍ଦିର। ଆଉ ଉପରେ ଦେଖନ୍ତୁ ବର୍ଫ ଲାଗିଛି, ତା'ପରେ ଏସି ବି ଲାଗିଛି, ଆଉ ଏ ଭିତରେ ମନ୍ଦିର ବିଷୟରେ ବିଭିନ୍ନ ଡିଟେଲ୍ସ କୁହା ହେଇଛି ମନ୍ଦିର ବିଷୟରେ, କେଉଁ ରାଜା କ'ଣ କରିଥିଲେ। ଆଉ ଏଗୁଡ଼ା ମୂର୍ତ୍ତି ଗୁଡ଼ା, ଏଗୁଡ଼ା ହେଉଛି ଅସ୍ତଗାମୀ ସୂର୍ଯ୍ୟ, ଏଗୁଡ଼ା ସୂର୍ଯ୍ୟ ମୂର୍ତ୍ତି ଗୁଡ଼ା ସେଗୁଡ଼ା ସବୁ।
ବହୁତ ବଢ଼ିଆ ଲାଗୁଛି ଜାଗାଟା ପୁରା ରଙ୍ଗୀନ ଏଇଟା ଗୋଟେ ଆକାଶ ପରି ଲାଗୁଛି ମୋତେ କେତେ ସୁନ୍ଦର ଲାଗୁଛି କକ୍ଷ ଏଇଟା ଆସିଲା ଗରୁଡ଼ସ୍ତମ୍ଭ ଏଇଟା ଗରୁଡ଼ସ୍ତମ୍ଭବାଲା ଏଇଟା ହେଉଛି ଗରୁଡ଼ସ୍ତମ୍ଭବାଲା ଏଇଟା ହେଲା ଗରୁଡ଼ସ୍ତମ୍ଭ ଏଇଟା ସେ ପୁରୀର ଗରୁଡ଼ସ୍ତମ୍ଭଟା ବୋଧେ ଏବଂ ଏଇଟା ରାଜା ରାଜାଙ୍କ ଦ୍ୱାରା ମନ୍ଦିର କାର୍ଯ୍ୟ ପରିଦର୍ଶନ ଏଇଟା ହେଉଛି ରାଜା ରାଜାକୁ ନିଦ ଲାଗିଲାଣି ତାର ମନ୍ତ୍ରୀ କେଜାଣି ଏଇଟା ଏବଂ ରାଜା ଏଇଟା ଏଇଟା ହେଉଛି ହେଡ଼ମିସ୍ତ୍ରୀ ବିଶୁ ମହାରଣା କାମ କରୁଛି ଏବଂ ସେଇଟା ହେଉଛି ମନ୍ଦିରଟା କାମ ଚାଲିଛି ବହୁତ ରୁମ୍ରେ ଗୋଟେ ଗୋଟେ ଟଚ୍ସ୍କ୍ରିନ୍ ବାଲା ଅଛି ସବୁ ସିଷ୍ଟମ୍ ଏଠି ଆମର ଏଇଟା ଏଇଠି ଆମର ଏଇ ବିଷୟରେ ଟଚ୍ସ୍କ୍ରିନ୍ ଅଛି ଏଇ ଲାଙ୍ଗୁଏଜ୍ ଚୁଜ୍ କରିବ କାହିଁ ଗଲା ବାଳ ଲାଙ୍ଗୁଏଜ୍ ନାଇଁ ଆସିଲା ଛାଡ଼ ଲାଙ୍ଗୁଏଜ୍ ଓଡ଼ିଆ ସୂର୍ଯ୍ୟ ମନ୍ଦିର ନକ୍ସା ଚିତ୍ର ସୂର୍ଯ୍ୟ ମନ୍ଦିର ନକ୍ସା ଏଇଟା ସୂର୍ଯ୍ୟ ମନ୍ଦିର ନକ୍ସାଟା ସୂର୍ଯ୍ୟ ମନ୍ଦିର ମଗଧ ନାଟ ମନ୍ଦିର ମାୟାଦେବୀ ମନ୍ଦିର ଅର୍ଷମୂର୍ତ୍ତି ହସ୍ତିମୂର୍ତ୍ତି ଇଟା ନିର୍ମିତ ମନ୍ଦିର ଏସବୁ ସିଷ୍ଟମ୍ ସବୁ ଅଛି ତାର ଭିତରେ ଏଇଟା ଗୋଟେ ନେଟ୍ ଫେଟ୍ କାଣା ବ୍ୟବସ୍ଥା ହେଇଛି ଏଇଟା ନର୍ତ୍ତକୀ ଗୁଡ଼ା ଦୁଇଟା ସ୍ୱାଗତ କରୁଛନ୍ ଆଉ ଗୋଟେ ବଡ଼ ଘରରେ ଅଛି ବଢ଼ିଆ ଦେଖାହେଉଛି ଏଇଟା ସବୁ ମୂର୍ତ୍ତି ଗୁଡ଼ା ଧାଣିକି ସବୁ ମୂର୍ତ୍ତି ସବୁ ଅଛି ୱାଓ ବହୁତ ମୂର୍ତ୍ତି ଅଛି ପାଖାପାଖି 43ଟା ମୂର୍ତ୍ତି ଅଛି ଏବଂ 43ଟା ଅଧିକା ମୂର୍ତ୍ତି ଅଛି ବିଭିନ୍ନ ପ୍ରକାର ମୂର୍ତ୍ତି ଅଛି ସବୁ ହେଉଛି କୋଣାର୍କ ଚକ୍ର କୋଣାର୍କ ମନ୍ଦିରରେ ଯେଉଁ ଚକ୍ର ଲାଗିଛି ଏଇଟା ହେଉଛି ଚକ୍ରଟା ଏଇଟା ସବୁ ଛାନ ଛାନ ଖୋଦିତ ସବୁ ମୂର୍ତ୍ତି ମାନେ ସବୁ ରହିଛି ସବୁ ଡିଜାଇନ ହେଉଛି ଏଠି କ୍ଲିଅର ଦେଖାହେଉଛି ତାକୁ ଅବିକଳ କରାହେଇଛି ଏଠି ବି ଟଚ୍ସ୍କ୍ରିନ୍ ଲାଗିଛି ଗଜମୁଖୀ ମନ୍ଦିର ତାଙ୍କ ମାରି ମାରି ଦେଖ ପଟେ କାଣା କାଣା ଆସିବ ହଉ ଜଗମୋହନ ଖୋଇତ ଦଣ୍ଡାୟ ଚତୁର୍ଭୁଜ ବିଷ୍ଣୁ ଗିନି ବାଦିକା ଏଗା ସବୁ ଦେଖାହେଇଛି ଏଇଟା ବି ଟଚ୍ସ୍କ୍ରିନ୍ ବାଲା କମ୍ପ୍ୟୁଟର ଅଛି ଗୋଟେ ମେସିନ୍ଟେ ଏଇଟା ହେଉଛି ଆମର ଓଡ଼ିଶା ସରକାରଙ୍କ ଲୋଗୋରେ ଯେଉଁ ତିଆରି ହେଇଥିଲା ଯେଉଁ ଓଡ଼ିଶା ସରକାର ଲୋଗୋରେ ଯେଉଁ ଥାଏ ଯେଉଁ ଗୋଟେ ଲୋଗୋଟା ଏଇଟା ସେଇ ଘୋଡ଼ାଟା ଏଇଟା ହେଉଛି ଯୁଦ୍ଧାସ୍ତ୍ର ଘୋଡ଼ା ଏଇଟା ସବୁ କରାହେଇଛି ପଥରରେ କରାହେଇଛି ଆଉ ଘୋଡ଼ାର ମେସିନ୍ଟା କେଡ଼େ ବଟେ କରିଦେଇଛନ୍ ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟା ଏବଂ ଦେଖନ୍ତୁ ଘୋଡ଼ାଟା କେତେ ସୁନ୍ଦର ହେଇଛି ଏଇଟା ଲେଖା ହେଇଛି ଯୁଦ୍ଧାଶ୍ୱ ଘୋଡ଼ା ୱାର୍ ହର୍ସ ବହୁତ ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ଭିତରେ ଆସିସବୁ ଅଛି ମୁଁ ଦେଖିକି ବହୁତ ଖୁସି ଲାଗୁଛି ମୋତେ ଆଉ ଗୋଟେ ଅଛି ଗୃହସ୍ଥ ସୂର୍ଯ୍ୟଦେବ ପୀଠ ବର୍ତ୍ତମାନ ଦେଖିବା ଏଇଟା ହେଉଛି ଗୃହସ୍ଥ ସୂର୍ଯ୍ୟପୀଠ ହେଉଛି ଗୃହସ୍ଥ ସୂର୍ଯ୍ୟପୀଠ ଏବଂ ଏଇଟା ମୁଗୁନି ପଥରରେ ତିଆରି ହେଇଛି କଳା ମୁଗୁନି ପଥରରେ ମସ୍ତ ସାନ ସାନ ସବୁ ଟିକିନିକି କରାହେଇଛି ସବୁ କେତେ ସୁନ୍ଦର କରାହେଇଛି ଆଉ ଏଗୁଡ଼ା ତ ଆଉ ବହୁତ ସୁନ୍ଦର କରାହେଇଛି ଗୋଟେ ବୋଇତ କରାହେଇଛି ସାଧବମାନେ ଯେଉଁ ଜାହାଜରେ ଯେଉଁ ଯାଉଥିଲେ ବାଣିଜ୍ୟ କରି ସେଇଥିରେ ବୋଇତଟା କରାହେଇଛି ଏଇଟା କାଠରେ କରାହେଇଛି ଏବଂ ଏଇଟା ଗୋଟେ ଜାଗା ଏଠି ସବୁ ଗିନି ବାଦଲ ସବୁ କଣ୍ଢେଇ ଖଣ୍ଡେଇ ରଖାହେଇଛି ସେଇଟା ବଡ଼ ଟିଭି ଲାଗିଛି ଗୋଟେ ଟିଭିରେ ଭାଷଣ ମାରୁଛି ଆଉ ଗୋଟେ ସବୁ ଉପରେ ଗୋଟେ ଏସି ଲାଗିଛି ଏବଂ ଏଗୁଡ଼ା ସବୁ ମୂର୍ତ୍ତି ମାନେ ପଥର ଗୁଡ଼ା ସବୁ ମସ୍ତ ମସ୍ତ ଡିଜାଇନ୍ ଡିଜାଇନ୍ ସବୁ କରିଛନ୍ତି ଜଗନ୍ନାଥଙ୍କର ବନେଇଛନ୍ ଏଇଟା ହେଉଛି ଆମର ରଥ ତିନିଟା ରଥ ବନେଇଛନ୍ ଏଗୁଡ଼ା ହେଉଛି ଆମ ଓଡ଼ିଶାର ଚାନ୍ଦୁଆ ଆଉ ଏଗୁଡ଼ା ହେଉଛି ନବଗ୍ରହ ଚାନ୍ଦୁଆ ଓଡ଼ିଶାର ଫେମସ୍ ଚାନ୍ଦୁଆ ଅଡିଟୋରିୟମ୍କୁ ଯିବା ପାଇଁ ରାସ୍ତା ଗେଟ୍ ଅଛି ଭିତରେ ପଶୁଆ ଭିତରେ ହଲ୍ ଚାଲିଛି ଭିତରେ ଫିଲ୍ମ ଚାଲିଛି ଭିତରେ ଫିଲ୍ମ ଚାଲିଛି ହଲ୍ ମୁଁ କ୍ୟାଣ୍ଡି ବସିବି ଯେ ସବୁ ଲୋକମାନେ ସବୁ ଦେଖୁଛନ୍ ତିଆରି ଚାଲିଛି ଆମର କୋଣାର୍କ ମନ୍ଦିରର ଇତିହାସକୁ ନେଇକି ଫିଲ୍ମ ହଲ୍ ଚାଲିଛି ଲୋକମାନେ ସବୁ ଆରାମସେ ଦେଖୁଛନ୍ ସଫଳ ହୋଇଯାତା ଗୁମ୍ବଦ ପର କଳସ ସ୍ଥାପିତ ହୋଇଦେଇ
नीचे गर्भगृह में चारों दिशाओं में लगे चुंबकों के आकर्षण से सूर्य महाप्रभु की मूर्ति शून्य में स्थापित हो जाती है। सब धर्मपद को कंधे पर बिठाकर खुशी से नृत्य करने लगते। तभी कुछ कारीगर इसका विरोध करते हुए कहते, अगर सुबह राजा को ये पता लग गया कि इस बच्चे ने कलश को स्थापित किया है तो किसी का बचना संभव नहीं है, इसलिए धर्मपद को मरना होगा। इस बात से शिवेन सांत्रा बड़े क्रोधित हो जाते हैं। भीषण वाद विवाद छिड़ जाता है। एसी लगी भितर एसी फेसी सब लगे सब व्यवस्था अच्छे यहाँ हूँ गेट भितर मस्त फिल्म हल पर एसी लगी वाह ठंडा ठंडा बहुत कोल एटा हूँ प्रोजेक्टरटा आटा हूँ स्क्रीन रे लाइट पड़ी से अमर विश्व महाराणा वाला कोणार्क मंदिर केमती सृष्टि कौन सब या विषय फिल्मटा होनिमेसन फिल्मटा फिल्म हल सला बर्तमान गोटे शो सला एटा हूँ तार फिल्म हल रो रूम रहा हूँ रूमटा एवं लोक मैंने सब देखी सारे बहुत बढ़िया भल लगला सीट सब अच्छे सब फिल्म सरीगला बर्तमान आम आगे पड़ेगा एटा हूँ स्क्रीन लगी बहुत सीट अच्छी भल लगला मत ये वीडियो आपमन को केमती लगला कमेंट रे मतामत निहाती दियंतु। आज रो वीडियो एतिकी। जय जवान नेत्रा किसान भारत माता की जय।